గుడ్ మార్నింగ్ స్టూడెంట్స్, వెల్కమ్ టు ఇంగ్లీష్ క్లాస్. సో డియర్ స్టూడెంట్స్, ఇన్ యువర్ ప్రీవియస్ క్లాస్ వి డిస్కస్ యువర్ నౌన్ అండ్ నేమ్ ఆఫ్ ద డేస్ ఆఫ్ ద వీక్, నేమ్ ద సీజన్ ఆఫ్ ద ఇయర్ అండ్ నేమ్ ఆఫ్ ద మంత్స్ ఆఫ్ ద ଇୟର୍. ମୁଁ ତୁମମାନଙ୍କୁ ଏସବୁ କ'ଣ ପୁରା ଭଲସେ ବୁଝାଇଥିଲି ଆଣ୍ଡ ତାର ଫଟୋ ବି ଦେଇଥିଲି, ତୁମମାନଙ୍କୁ କହିଥିଲି ବହିରେ ଆଣ୍ଡ ଖାତାରେ ପୁରା ଭଲସେ ଲେଖିଦେବ. ଲେଖିଦେଇଛ ନା? ୟେସ୍. ତ ଆଜି ଆମେ କ'ଣ ପଢ଼ିବା? ତୁମର ଆକ୍ଟିଭିଟି 10, ଭଲସେ ଦେଖ. ଏଇଟା ହେଉଛି ତୁମର ଆକ୍ଟିଭିଟି 10. ପୁଟ୍ ଇ ଇନ୍ ଦ ରାଇଟ୍ ପ୍ଲେସ୍ ଟୁ ଗେଟ୍ ଏ ନାଉନ୍. ତାହେଲେ ଏଥିରେ କ'ଣ ଦେଇଛି ଦେଖ, ତୁମର 10 ୱାର୍ଡ଼ ଦେଇଛି, ଏଥିରେ ଦେଇଛି ଇ ପୁଟ୍ କରିବ, ହେଲା? ଗୋଟେ ଠିକ୍ ଜାଗାରେ ଇ ପୁଟ୍ କରିକି ୟାକୁ ଗୋଟେ ନାଉନ୍ରେ କନ୍ଭର୍ଟ କରିବା. କରିପାରିବ ନା? ୟେସ୍. ତା'ପରେ ଦେଖ ଆକ୍ଟିଭିଟି 11 କ'ଣ ଦେଇଛି, ପୁଟ୍ ଏ ଇନ୍ ଦ ରାଇଟ୍ ପ୍ଲେସ୍ ଟୁ ଗେଟ୍ ଏ ନାଉନ୍. ଏଥିରେ ଇ ପୁଟ୍ କରିବ କେଉଁଥିରେ? ଆକ୍ଟିଭିଟି 10ରେ. ଦେନ୍ ଆକ୍ଟିଭିଟି 11ରେ ଏ ପୁଟ୍ କରିବ. ଏ ପୁଟ୍ କରିକି ୟାକୁ କ'ଣ କରିବ? ୟାକୁ ଗୋଟେ ଲେଖା ନାଉନ୍ରେ କନ୍ଭର୍ଟ କରିବ. କରିପାରିବା? ଦେଖ ମୁଁ ଏଇଟା ତୁମର ଲେଖିଦେଇଛି ଭଲସେ. ଦେଖିପାରୁଛ? ଦେଖ ବି ଏ ଆର୍ ବି ଇ ଆର୍ କ'ଣ ହେଇଗଲା? ବାର୍ବର୍. ନମ୍ବର ଟୁ ସି ଏ ଏମ୍ ଇ ଏଲ୍ କ୍ୟାମେଲ୍. ବାର୍ବର୍ ମାନେ କ'ଣ? ବାରିକ ବା ଭଣ୍ଡାରୀ. କ୍ୟାମେଲ୍ ମାନେ ଓଟ. ଜି ଆର୍ ଏ ପି ଏସ୍ ଗ୍ରେପ୍ସ. ଗ୍ରେପ୍ସ ମାନେ ଅଙ୍ଗୁର. ଏମ୍ ଓ ଏନ୍ କେ ୱାଇ ମଙ୍କି. ମଙ୍କି ମାନେ ମାଙ୍କଡ଼. H O R A C ହର୍ସ. ହର୍ସ ମାନେ ଘୋଡ଼ା. F I N G E R ଫିଙ୍ଗର. ଫିଙ୍ଗର ମାନେ ଆଙ୍ଗୁଠି. H O U S E ହାଉସ୍. ହାଉସ୍ ମାନେ ଘର. D O N K E Y ଡଙ୍କି. ଡଙ୍କି ମାନେ ଗଧ. O R A N G E ଅରେଞ୍ଜ. ଅରେଞ୍ଜ ମାନେ କମଳା. D E A R ଡିଅର୍. ଡିଅର୍ ମାନେ ନିଜର ଲୋକ. ତା'ପରେ ଦେଖ ଆକ୍ଟିଭିଟି 11ଟା. S N A K E snake. snake ମାନେ ସାପ. P A R R O T ପ୍ୟାରୋଟ୍. ପ୍ୟାରୋଟ୍ ମାନେ କ'ଣ? ପ୍ୟାରୋଟ୍ ମାନେ ଶୁଆ. P A I N T E R ପେଣ୍ଟର୍. ପେଣ୍ଟର୍ ମାନେ ଯେ କଲର୍ କରନ୍ତି. S U N D A Y ସନ୍ଡେ. ସନ୍ଡେ ମାନେ ରବିବାର. B A K E R ବେକର୍. ବେକର୍ ମାନେ କ'ଣ କହିଲେ? ପିଲାମାନେ ଯେ ଆମକୁ କେକ୍ ବନେଇକି ଦିଅନ୍ତିନି, ତାଙ୍କୁ ବେକର୍ କୁହନ୍ତି. L A K E ଲେକ୍. ଲେକ୍ ମାନେ ହ୍ରଦ. ୟୁ ଏମ୍ ବି ଆର୍ ଇ ଏଲ୍ ଏଲ୍ ଏ ଅମ୍ବ୍ରେଲା. ଅମ୍ବ୍ରେଲା ମାନେ କିଏ କହିପାରିବ? ୟେସ୍, ଅମ୍ବ୍ରେଲା ମାନେ ଛତା. ଏବେ ତ ବର୍ଷା ଦିନ ସମସ୍ତେ ଛତା ୟୁଜ୍ କରୁଛ. ତା'ପରେ ଟି ଏ ବି ଏଲ୍ ଇ ଟେବୁଲ୍. ଟେବୁଲ୍ ମାନେ ଟେବୁଲ୍, ଯେଉଁ ତୁମ ଘରେ ପଡ଼ୁଛି, ଆମ ସ୍କୁଲ୍ରେ ବି ଅଛି. ବି ଆର୍ ଏ ଏନ୍ ସି ଏଚ୍ ବ୍ରାଞ୍ଚ. ବ୍ରାଞ୍ଚ ମାନେ ଡାଳ. ଡବ୍ଲୁ ଏ ଟି ସି ଏଚ୍ ୱାଚ୍. ୱାଚ୍ ମାନେ କ'ଣ? ୱାଚ୍ ମାନେ ଘଣ୍ଟା. ତ ତୁମକୁ ମୁଁ ଭଲସେ ଦେଇଛି ଫଟାଫଟାକୁ ଆକ୍ଟିଭିଟି 10 and 11 ଜାଗାରେ ଲେଖିଦେବ, ହେଲା? ତା'ପରେ ଦେଖ ଆକ୍ଟିଭିଟି 12, ଫାଇଣ୍ଡ ଦ ଅଡ୍ ୱାନ୍ ଆଉଟ୍. ଏଥିରୁ ଯେଉଁଟା ଅଡ୍ ଥିବ, ତୁମର ଏଠି 5 ଲେଖା ୱାର୍ଡ଼ ଦେଇଛି, ଯେଉଁ ୱାର୍ଡ଼ଟା ଅଡ୍ ଥିବ ତାକୁ ଆଉଟ୍ କରିବ. ଦେଖ ମୋ ସହିତ, ଅରେଞ୍ଜ, ଆପେଲ୍, ବାନାନା, ଟେବୁଲ୍, ଗୁଆଭା. ଏଥିରେ କ'ଣଟା ଅଡ୍ ହେବ? ୟେସ୍, ଟେବୁଲ୍. କାହିଁକିନା ଅରେଞ୍ଜ, ଆପେଲ୍, ବାନାନା ଆଣ୍ଡ ଗୁଆଭା ସବୁ ଫ୍ରୁଟ୍ସ, ବଟ୍ ଟେବୁଲ୍ଟା ଫ୍ରୁଟ୍ସ ନୁହେଁ. ଦେନ୍ ଆସିଲା ସନ୍ଡେ, ଜାନୁଆରୀ, ମନ୍ଡେ, ଟ୍ୟୁଜ୍ଡେ, ଥର୍ସଡେ. ଏଗୁଡ଼ା ସବୁ ଡେ, ବଟ୍ ଜାନୁଆରୀଟା ହେଉଛି ମନ୍ଥ, ତେଣୁ କ'ଣ ଅଲଗା ହେବ? ଜାନୁଆରୀ ତଳେ ଆନ୍ସର୍ରେ କ'ଣ ଲେଖିବ? ଜାନୁଆରୀ. ଦେନ୍ ସର୍ଟ, ପ୍ୟାଣ୍ଟ, ଗ୍ରେଫ୍, ହ୍ୟାଟ୍, କୋଟ୍. ଦେଖ ସର୍ଟ, ପ୍ୟାଣ୍ଟ, ହ୍ୟାଟ୍, କୋଟ୍ ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ପିନ୍ଧିବା ଜିନିଷ, ବଟ୍ ଗ୍ରେଫ୍ ହେଉଛି କ'ଣ? ଗ୍ରେଫ୍ ତ ଖାଇବା ଜିନିଷ, ତାହେଲେ ଏଠି କ'ଣ ଲେଖିବ? ଗ୍ରେଫ୍. ଟିଚର୍, ଡକ୍ଟର୍, ଟେଲର୍, କୋବ୍ଲର୍, ଟିଭି. ଦେଖ ଟିଚର୍, ଡକ୍ଟର୍, ଟେଲର୍, କୋବ୍ଲର୍ ଏଗୁଡ଼ା ସବୁ କ'ଣ? ଲୋକମାନଙ୍କର ପ୍ରଫେସନ୍, ବଟ୍ ଟିଭି ଗୋଟେ ମେସିନ୍, ତାହେଲେ ଏଠି ଅଲଗା କ'ଣ ହେବ? ଟିଭି. ଜାନୁଆରୀ, ଫେବୃଆରୀ, ସମର୍, ମାର୍ଚ୍ଚ, ଏପ୍ରିଲ୍, ଏଠି ସବୁ ମନ୍ଥସ୍, ବଟ୍ ସମର୍ଟା ହେଉଛି ଗୋଟେ ସିଜିନ୍, ତାହେଲେ ଏଠି କ'ଣ ଅଲଗା ହେବ? ସମର୍. ତାହେଲେ ଟେବୁଲ୍, ଜାନୁଆରୀ, ଗ୍ରେପ୍, ଟିଭି ଆଣ୍ଡ ସମର୍, ଏ 5 ହେଉଛି ତୁମର ଆନ୍ସର୍, ଫଟାଫଟ୍ ଲେଖିଦେବ. ତ ଏମିତି ହେଇକି ପିଲାମାନେ ତୁମର ଫାର୍ଷ୍ଟ ଚାପ୍ଟର୍ ସରିଯାଉଛି. ଆକ୍ଟିଭିଟି 12 ଯାଏଁ ହିଁ ତୁମର ଫାର୍ଷ୍ଟ ଚାପ୍ଟର୍, ହେଲା? ଏକ ଜଲ୍ଦି ସେ ବହିରେ ଆଣ ଖାତାରେ କମ୍ପ୍ଲିଟ୍ କରିଦେବ ନା, କାହିଁକିନା କେଉଁ ବି ଟାଇମ୍ରେ ତୁମର ଖାତା ମଗିଆ ହେଇକି ଦେଖା ଚେକ୍ ହେବ.
ଦେନ୍ ତୁମର ଆସିଲା କୋଶ୍ଚିନ୍ସ ଫର୍ ସେଲ୍ଫ ଆସେସମେଣ୍ଟ। ଏଇଟା ପିଲାମାନେ ତୁମମାନଙ୍କର ନିଜର କରିବା କଥା ହେଲା, ତ ଏଗୁଡ଼ା ମୁଁ ସ୍କୁଲରେ ଡିସ୍କସନ୍ କରିବିନି, ଏଗୁଡ଼ା ତୁମେ ନିଜେ ନିଜେ କରିବ, ଠିକ୍ ଅଛି ଘରେ। ତ ନେକ୍ସଟ କ୍ଲାସ୍ରୁ ଆମେ କ'ଣ ପଢ଼ିବା, ତୁମର ସେକେଣ୍ଡ ଚାପ୍ଟର ପଢ଼ିବା। ଓକେ, ଥ୍ୟାଙ୍କ ୟୁ ଫର୍ ୱାଚିଂ, ବାଏ ବାଏ, ଷ୍ଟେ ହୋମ୍ ଆଣ୍ଡ ଷ୍ଟେ ସେଫ୍।